ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁକନ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ସୁକନ୍ୟାକୁ। ତ ଆଜି ଆପଣମାନଙ୍କ ପାଇଁ ମୁଁ ନୂଆ ରେସିପି ନେଇକି ଆସିଛି, ଇଟିଲି ସହିତ ସାମ୍ବର। ମୁଁ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର୍ କରିବି। ତ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ବହୁତ ହେଲ୍ଦି ଫୁଡ଼, ତ ଆପଣ ଖାଇବେ ଦେହ ପାଇଁ ବହୁତ ଭଲ। ତ ଆପଣ ଏମିତି ବନେଇକି ସିମ୍ପଲି ୱେରେ ଖାଆନ୍ତୁ, ବହୁତ କମ୍ ତେଲରେ ମୁଁ ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିବା। ଆଜି ଆମେ ସାମ୍ବର କରୁଛୁ, ତ କ'ଣ ସାମଗ୍ରୀ ନେଉଛୁ ଚାଲନ୍ତୁ ଦେଖିବା। ଦିଦି କହ, ଏଇଟା ଅଛି କଖାରୁ, ଛୁଇଁ, ସଜନା ଛୁଇଁ, ଅମୃତଭଣ୍ଡା, ବାଇଗଣ। ଆପଣ ଯଦି ଚାହିଁପାରିବେ ଆଉ କିଛି ବି ପରିବା ଆଡ୍ କରିପାରିବେ। ତ ଇଏ ରହିଲା ଟମାଟୋ, ଇଏ କଞ୍ଚା ଲଙ୍କା, ଇଏ ଛେଚା ଅଦା, ଗୋଟା ଛୋଟ ପିଆଜ, ଭୃଷଙ୍ଗ ପତ୍ର, ଧନିଆ ପତ୍ର, ରସୁଣ, ଡାଲି, ଭେଣ୍ଡି ଆମେ ଭାଜିକି ରଖିଦେଇଛେ। ଆକ୍ଚୁଆଲି ଭେଣ୍ଡିର କ୍ୱାଣ୍ଟିଟି କମ୍ ଥିଲା ଆମ ପାଖରେ। ତ ତେନ୍ତୁଳି, ଏ ଆଉ ହେଲା ଏଭରେଷ୍ଟର ସାମ୍ବର ମସଲା। ଚାଲନ୍ତୁ ଆମେ ଏବେ ସାମ୍ବର ପାଇଁ ପ୍ରିପେୟାର କରିବା। ତ ପ୍ରେସର୍ କୁକର୍ରେ ପାଣି ନେଇଯିବା, ଏ ପରିବା ଗୁଡ଼ାକ ସବୁ ପକେଇବା ତା ଦେହରେ। ଟମାଟୋ ପକେଇବା, ମୁଁ ଆଧିରେ ତିନିଟା ଟମାଟୋ ନେଇଛି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଯଦି ବେଶୀ ଖଟା ଖାଇବା ପାଇଁ ଚାହୁଁଥାନ୍ତି, ଟମାଟୋ ଅଧିକ ପକେଇ ପାରନ୍ତି କି ତେନ୍ତୁଳିର ପରିମାଣ ଅଧିକ ପକେଇ ପାରନ୍ତି। ତାପରେ ରହିଲା ଅଦା, ଛେଚା ଅଦା, ତାପରେ ରହିଲା ଏମିତି ଲମ୍ବା କଟା କଞ୍ଚା ଲଙ୍କା। ଆପଣ ରାଗ ଅଧିକ ଖାଇଲେ ବି ତାକୁ ପକେଇ ପାରିବେ, ସ୍ୱାଦ ଅନୁସାରେ ଆପଣ ପକେଇ ପାରିବେ। ଏଇଟା ହେଉଛି ହରଡ଼ ଡାଲି, ଆମେ ଡାଲିର କ୍ୱାଣ୍ଟିଟି କମ୍ ପକେଇଲେ ଭଲ, କାରଣ ସାମ୍ବରର ମାନେ ପତଳା ହେଲେ ଭଲ ଲାଗିବ, ମୋଟା ହେଇଗଲେ ସେଇଟା ଡାଲମା ଭଳିଆ ଲାଗିବ। ଇଏ ହେଲା ଛୋଟ ପିଆଜ, ଏଇଟା ସାମ୍ବରରେ ପକେଇଲେ ହିଁ ତାର ଟେଷ୍ଟ ଅଲଗା ଲାଗିଥାଏ। ତ ଇଏ ପିଆଜ ବି ମୁଁ ତା ସାଙ୍ଗରେ ଆଡ଼୍ କରିବି। ମୁଁ ଆଧିରେ ହଳଦୀ କିଛି ଆଡ଼୍ କରୁଛି, ଆଉ ସ୍ୱାଦ ଅନୁସାରେ ଲୁଣ କିଛି ଆଡ଼୍ କରିବି। ଏ ଭେଣ୍ଡି ମୁଁ ଭାଜିକି ରଖିଛି, ତ ଏଇଟା ଲାଷ୍ଟକୁ ପକେଇବେ, କାରଣ ଏଇଟା ଅଲରେଡି ସିଝିକି ଅଛି, ଆଉ ତ ଏଇଟା ଲାଷ୍ଟକୁ ପଡ଼ିବ, ଏଇଟା ଆଗ ସିଟି ମରା ହବ। ଆମେ ଏବେ ଏକୁ ବସେଇଦେବା, ତ ଆଧିରେ ଏକରୁ ଦୁଇ ସିଟି ଆସିବା ଦରକାର, ତାପରେ ଆମେ ବନ୍ଦ କରିଦେବା। ଆମର ପରିବାଟା ଡାଲିଟା ସିଝିକି ରହିଗଲା, ତାପରେ ଆମେ ତଡ଼କା ଦେବା। ତ ରସୁଣ କ୍ୱାଣ୍ଟିଟିଟା ଟିକେ ମୁଁ ଅଧିକ ନେଇଛି, କାରଣ ଆମ ସମସ୍ତଙ୍କୁ ରସୁଣ ଫ୍ଲେଭର୍ଟା ବହୁତ ପସନ୍ଦ ଲାଗେ। ତାପରେ ଆମେ ଚାଲନ୍ତୁ ତଡ଼କା ଦେବା ତେନ୍ତୁଳି, ଏକୁ ପାଣିରେ ବତୁରେଇକି ରଖିଦେଇଛୁ, ଏହାର ମଣ୍ଡ ବାହାର କରିକି ସେ ପରିବା ସିଝାରେ ଆଡ଼୍ କରିବୁ। ଇଏ ଏବେ ହେଇଯାଇଛି, ସିଝିକି ଡାଲି ରେଡି ହେଇଯାଇଛି ଆମର। ୟା ସହିତ ଆମେ ଆଡ଼୍ କରିବା ତେନ୍ତୁଳି ରସ, ଚିଲି ପାଉଡର, ଏଭରେଷ୍ଟର ସାମ୍ବର ମସଲା, ୟା
ମୁଁ ଏମିତି କରେ, ମୋତେ ଏମିତି ଭଲ ଲାଗେ। ଆପଣ ଯଦି ଚାହିଁବେ ତଡ଼କା ଲଗେଇବା ସମୟରେ ବି ଆଡ୍ କରିପାରିବେ, କିନ୍ତୁ ମୋତେ ଏମିତି ହିଁ ଭଲ ଲାଗେ। ଆକୁ ସବୁ ମିକ୍ସ କରିସାରିଲା ପରେ ତାପରେ ଆମେ ଫାଇନାଲ ତଡ଼କା ଲଗେଇବୁ। ଭେଣ୍ଡି ଭଜା ହେଇକି ରହିଥିଲା, ଏବେ ତା ସହିତ ଆଡ୍ କରିଦେବା। ଭେଣ୍ଡିର କ୍ୱାଣ୍ଟିଟି ଆମ ପାଖରେ କମ୍ ଥିଲା, ତେଣୁ ପୁଣି ଆମେ କମ୍ ପକେଇଛୁ। ଆପଣ ଚାହିଁଲେ ପକେଇପାରିବେ। ରସୁଣ ଛେଚି ଯାଉଛି ତଡ଼କା ପାଇଁ, ଜିରା ସୋରିଷ ତଡ଼କା ତେଲଟା ଗରମ ହେଇଆସିଲାଣି। ମୋତେ ଜିରାର ଆଉ ସୋରିଷର ଫ୍ଲେଭରଟା ବହୁତ ଭଲ ଲାଗେ, ତେଣୁ ମୁଁ ବେଶୀ ଚିନ୍ କରିଦେଉଛି। ଆଡ୍ କରିବେ ବହୁତ ସାରା ଦେଖନ୍ତୁ ମୋ ସାମ୍ବରର କଲର୍ ଏବେ କେତେ ସୁନ୍ଦର ଆସିଗଲାଣି। ଏବେ ସେ ଫୁଟିଗଲାଣି, ତ ଆମେ ଧନିଆ ପତ୍ର ଆଦରେ ଦେଇଦେବା। ତାପରେ ଗ୍ୟାସ୍ଟାକୁ ଅଫ୍ କରିଦେବା। ଏବେ ଦେଖିପାରୁଥିବେ ଆମର ଗରମା ଗରମ ଇଡ଼ଲି ଆଉ ସମ୍ବର ପ୍ରସ୍ତୁତ ହୋଇଗଲା। ତ ଆପଣମାନେ ନିଶ୍ଚିତ ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ ନିଅନ୍ତୁ, ସାମ୍ବରର ମଜା ନିଅନ୍ତୁ। ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ଜୟ ଜଗନ୍ନାଥ।